ରାଧେ ରାଧେ। ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁର ଗ୍ରାମରେ ହସ୍ପିଟାଲ ପରିସର ମଧ୍ୟ ଟ୍ୟୁବୱେଲ୍। ଅନ୍ତତଃ ଦୀର୍ଘ ଦିନ ଧରି ଏ ଟ୍ୟୁବୱେଲ୍ର ସମସ୍ୟା ଥିଲା। 20-25 ମୁଡ଼ା ମୁଡ଼ିଲା ପରେ ପାଣି ଅଳ୍ପ ସ୍ୱଳ୍ପ ବାହାରୁଥିଲା। ସେ ପାଣି ବହୁତ ଗୁଳିଆ ଥିଲା। ପାଣି ବି ବହୁତ ଭଲ ନଥିଲା। ପାଣି ସ୍ୱାଦ ନଥିଲା। ପାଣି ଗୁଳିଆ ପାଣି ବାହାରୁଥିଲା। ଏଠାରେ ବି ବହୁତ ସାରା ଦୋକାନବାଲା ଆସି ପାଣି ନିଅନ୍ତି। ବହୁତ ପ୍ରୋବ୍ଲେମ୍ ମଧ୍ୟ। ଆଜି ଆମର 7 ନମ୍ବର ୱାର୍ଡ଼ର ପ୍ରଦୀପ ପଣ୍ଡା, ପଣ୍ଡା ବାବୁ ଟେକ୍ନିସିଆନ୍ ଲୋକଙ୍କ ସଙ୍ଗେ ଯୋଗାଯୋଗ କରି, ଟେକ୍ନିସିଆନ୍ ଲୋକଙ୍କୁ ଡାକି ଆଜି ଆମର ସେ ଟ୍ୟୁବକଲ୍ଟି ଖୋଲା ହେଉଛି। ଖୋଲିଲା ପରେ ଜଣାପଡ଼ିବ କ'ଣ ହେଇଛି ଟ୍ୟୁବକଲ୍ର ପାଣି, କ'ଣ ପ୍ରୋବ୍ଲେମ୍। ଏଠାରେ ଆମର ପ୍ରଦୀପ ପଣ୍ଡା, ପଣ୍ଡା ବାବୁ ଉପସ୍ଥିତ ଅଛନ୍ତି। ପଣ୍ଡା ବାବୁ କିଛି ବକ୍ତବ୍ୟ ରଖିବା ପାଇଁ ଚାହୁଁଛନ୍ତି। ଆପଣ ତାଙ୍କ ବକ୍ତବ୍ୟଟି ଶୁଣନ୍ତୁ। ମଇଳା ପାଣି ବାହାରୁଥିବାରୁ ସେ ଛକ ଦୋକାନୀ ସବୁ ମୋତେ କମ୍ପ୍ଲେନ୍ କରିବାରୁ, ତେଣୁ ବାଧ୍ୟ ହେଇକି ମୁଁ ଉପର ଲେବୁଲର କଣ୍ଟାକ୍ଟ କରି, ରିତାଲି ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରି, ମିସ୍ତ୍ରୀଙ୍କ ସହିତ କଣ୍ଟାକ୍ଟ କରି, ସେ ଆଜି ସାମ୍ପଲ୍ ନେଇଯାଇଛନ୍ତି ପାଣିର। ତାପରେ ଆବଶ୍ୟକ ପଦକ୍ଷେପ ନେଇକି ସେ ଟ୍ୟୁବୱେଲ୍କୁ ରିପେୟାରିଂ ମଧ୍ୟ ସେ କରିଦେଇଯିବେ। ଠିକ୍ ଅଛି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।